ରୂପତା ମଧୁ ଝରା ଚାହାଣି ମନ ଚୋରା ଚାଲିରେ ଝରୁଥିଲା କବିତା ୟୋର ଫାଦର ଡାଉଟର କିଙ୍ଗ ସେଇଂ ସେଇଂ ନଥିଙ୍ଗ ଡୁଇଙ୍ଗ ଓ ମାଇ ପୁସି ତମ ସ୍ୱାମୀକୁ କ'ଣ ପାଇଁ ନେବି ସିନ୍ଦିର ଅଲଗା କଥା ରାତିରେ ବିନ୍ଦିବି 3 ମିନିଟ ଭାବିଲା 3 ମିନିଟ 3 ସେକେଣ୍ଡ ସେ ଭାବିଲା ମୋ ସ୍ୱାମୀ କଥା କହିବି ମା ନା ଏ ପରୀକ୍ଷା ଦେବୁ ଦିନ ଗଣୁଥା ନଳିତା ଲବଙ୍ଗ ଲତା ଆସନ୍ତା କାଲି ସନ୍ଧ୍ୟା 7:00 କେବଳ ତରଙ୍ଗ ମ୍ୟୁଜିକ୍ ରେ